ଯେଉଁ କାର୍ଯ୍ୟ ଆନ୍ଦୋଳନ ଆପଣ କରୁଛନ୍ତି, ତାକୁ ନେଇ କ'ଣ ଟିକେ? ଗୋଟିଏ ଦାବି ଆମେ ରଖି ଆସିଛୁ, 2008 ଦିଆଯାଏ ଅନୁଦାନ। ପୂର୍ବ ସରକାର ଥିଲେ, ସିଏ କର୍ଣ୍ଣପାତ ଆମ ଦାବି ପ୍ରତି କଲେନି। ଏଇ ସରକାର ବି ଆସିଲେ, ଏ ସରକାର ବି ଆମ ଦାବି କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 28 ଦିନ ଧରି ଆମେ କଲେଜ ସମ୍ମୁଖରେ ଧାରଣାରେ ବସିଛୁ। ପିଲାଙ୍କର ଯୋଉ କାର୍ଯ୍ୟ ଆମର ଆପଣ କୁହନ୍ତୁ। ତାଙ୍କର ପାଠପଢ଼ା, ତାଙ୍କର ଏକ୍ଜାମ୍, ଯେଉଁ ସବୁ କାର୍ଯ୍ୟ ସୃଷ୍ଟି ହେଉଛି, ଆମେ ସେଠି ଧାରଣା ଦେଉଛୁ 28 ଦିନ ହେବ। କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି, ନା କୌଣସି ପଦକ୍ଷେପ ନେଉଛନ୍ତି, ନା ଆମକୁ ଆଲୋଚନା ପାଇଁ ଡାକୁଛନ୍ତି। ତ ଏବେ ଆମେ କ'ଣ କରୁଛୁ? ଏବେ ଯଦି ସରକାର ଆମ ଦାବି ପୂରଣ କରୁନାହାନ୍ତି, ତ ଆମେ ସେପର୍ଯ୍ୟନ୍ତ ଆମେ ଗାନ୍ଧୀ ମାର୍ଗ ଛାଡ଼ିବୁ ନାହିଁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଆମେ ଏଇଠି ଷ୍ଟ୍ରାଇକ୍ ଆମର ଜାରି ରଖିବୁ, ଯେପର୍ଯ୍ୟନ୍ତ ଅହରାତ୍ର ଆମର ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି। ଆଉ ଯିବା ସାର୍, ଯିବା। ସାର୍, କ'ଣ କହିବେ? ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି? ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1 ଜୁନ 2008ରୁ 1 ଜୁନ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଦୁଃଖ ଏବଂ ପରିତାପର ବିଷୟ, ନୂତନ ସରକାର ଆସିବା ଦିନଠାରୁ ଆମେ ଅନବରତ ରାଜ୍ୟ ସରକାରଙ୍କର କବାଟ ଠକ୍ ଠକ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଆମର ଦୁଃଖ ବା ଆମର ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହିଁ। ସେଥିପାଇଁ ଆମେ ଆନ୍ଦୋଳନର ବିଭିନ୍ନ ତରିକା ଦେଇ ଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସୁପାରିଶ କାର୍ଯ୍ୟକ୍ରମ ଆରମ୍ଭ କରି ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ବାରମ୍ବାର ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ 28 ଦିନ ହେଲା। ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ା, ପରୀକ୍ଷା ଏବଂ ଖାତା ମୂଲ୍ୟାୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗାଢ଼ ନିଦ୍ରାରେ ଶୋଇଛନ୍ତି। କାରଣ ଆମର ଅନୁରୋଧ ରହିଛି, ଆମର ଦାବି ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ ଦିଗରେ ପ୍ରତ୍ୟକ୍ଷ ହସ୍ତକ୍ଷେପ କରନ୍ତୁ ଏବଂ ଦାବି ପୂରଣ ନିମିତ୍ତ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ସମ୍ପର୍କିତ ଆଲୋଚନା ପାଇଁ ଆମକୁ ନିମନ୍ତ୍ରଣ ରଖିଲେ ନାହିଁ। ସେଥିପାଇଁ ଆଜି 28 ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ସମ୍ପର୍କିତ ଆଲୋଚନା କରିନାହାନ୍ତି। ତେବେ ଆଜିର ବିଷୟବସ୍ତୁ ହେଲା, ଆଗାମୀ ବିଧାନସଭା ଅଧିବେଶନ 18 ତାରିଖରେ ଆରମ୍ଭ ହେବାକୁ ଯାଉଥିଲା ବେଳେ ପୁନର୍ବାର 2008ରୁ 18 ଅନୁଦାନ ଦାବିରେ ଓସ୍ନେଲିଆ ମହାତ୍ମା ଗାନ୍ଧୀ ମାର୍ଗରେ ତାର ଗୁରୁ ଗର୍ଜନ କରିବ ଏବଂ ସେ ପର୍ଯ୍ୟନ୍ତ ଆମେ ମହାତ୍ମା ଗାନ୍ଧୀ ମାର୍ଗରୁ ଫେରିବୁ ନାହିଁ, ଯେ ପର୍ଯ୍ୟନ୍ତ ମାନନୀୟ ମୁଖ୍ୟମନ୍ତ୍ରୀ ସଂଘକୁ ଡାକି 2008ରୁ 18 ଜିଆଇ ପାଇଁ ଆଲୋଚନା ନ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ ରଖେ, ମୌସୁମୀ ଅଧିବେଶନ ପୂର୍ବରୁ ସଂଘକୁ ଡାକି ଆଲୋଚନା କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଭୟାବହ ହେବ, ତୀବ୍ରତର ହେବ ଏବଂ ସେଥିପାଇଁ ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ରହିବେ।